ଆରେ, କୁଆଡେ ଗଲ? ଆସ, ଆଇଲ, ଆସ ଆସ, ବନ୍ଧାନ ଥାଳି ଧରିକି ଆସ। କଣ ହେଲା ଆକୁ? ଇଏ କିଏ? କାହାକୁ ଆଣିଛ? ଇଏ ହାତକୁ କଣ ଧରିଲା? ହାତକୁ ଆଗେ ଛାଡ। ତମେ କିଏ? କାହିଁକି ଆସିଛ ଏଠିକି? ତମେ କିଏ ସେ ମୋ ହାତ ଛଡେଇବା ପାଇଁ? ତମର କୋଉ ସାହସ ଅଛି ମୋ ହାତ ଛଡେଇବା ପାଇଁ? ଇଏ ମୋ ସ୍ୱାମୀ, ଇଏ ମୋର ସ୍ୱାମୀ। ମୁଁ ଆକୁ ପ୍ରଥମେ ବାହା ହେଇଛି। ତମେ କିଏ? ତମେ କଣ ଦେଖିପାରୁନ ମୋ ମଥାର ସିନ୍ଦୁର ଆଉ ମୋ ବେକରେ ଏଇ ମଙ୍ଗଳସୂତ୍ର ଦେଖିପାରୁନ? ଇଏ ମୋର ମୁଁ ଇଏ ମୋର ବାହା ହେଇଛି, ଏବେ ବାହା ଛାଡ। ହେଇକି ତମେ ଆସିଛି। ଯାଅ ଏଠୁ, ଯାଅ। ଇଏ ମୋର ସ୍ୱାମୀ। କଣ କହୁଛନ୍ତି ଇଏ? କଣ କହି ଯାଉଛନ୍ତି? ମୁଁ କିଛି ବୁଝି ହିଁ ପାରୁନି। ତମେ ପରା ମତେ ଏବେ କହିକିରି ଆଇଲ ମ୍ୟାରେଜ କରିକି। ତାଙ୍କୁ ବି କୁହ ନା, ମୁଁ ତ କୁହ ତାଙ୍କୁ, ତାକୁ ପଠେଇ ଦିଅ, ଛାଡି ଦିଅ ତାକୁ। ସିଏ ମୋ ସ୍ୱାମୀ। ତମେ ତାକୁ ଛାଡ। ତାକୁ କାହିଁକି ଧରିକି ଆସିଛ? ତମେ ଯାଅ ଏଠୁ, ଯାଅ। ଆରେ, ରୁହ ରୁହ। ତମର ସ୍ତ୍ରୀ ଥାଇତେ ଥାଇତେ ତମେ ମୋ ସହିତ ଏମିତି କଲ, ମୋ ଜୀବନକୁ ପୁରା ବର୍ବାଦ କରିଦେଲ, ଜାଳି ପୁଣି ପାଉଁଶ କରିଦେଲ। ତମର ଯଦି ସ୍ତ୍ରୀ ଥିଲା, ମତେ କାହିଁ ବାହା ହଉଥିଲ? ମୁଁ ଗୋଟେ ରାୟ ବାହାଦୁର ଘରର ଝିଅ। ମିଛ ପ୍ରତିଶ୍ରୁତି ଦେଇକି ମତେ ବାହା ହେଇକି କଣ କଲ? ମୋ ଜୀବନଟା ଜାଳି ପୁଣି ଝାରକାର କରିଦେଲ। ଏଇ ଘରେ ମୁଁ ରହିବି, ଯୋଉ ଘରେ ଏସି ନାହିଁ, ଫ୍ରିଜ ନାହିଁ, ଡ୍ରେସିଂ ଟେବୁଲ କିଛି ବି ନାହିଁ। ମୁଁ ସେଇ ଘରେ ଆଡଜଷ୍ଟ କରିବି। କିଛି ଦରକାର ନାହିଁ ମୁଁ ଏ ଘରେ ରହିବା। ମୁଁ ତମ ସ୍ତ୍ରୀ ସହିତ ତମେ ରହିକି ଥାଅ, ମୁଁ ଯାଉଛି। ମୁଁ ଏଠି ଆଉ ରହିପାରିବିନି ତମ ସହିତ ଆଡଜଷ୍ଟ କରିକି। ପୁଜ୍।